ରାନୁ କାଉର ପୁଅ ଯୋଗୁ କାଉ ବାହାରୁ ଖେଳିକି ଆସିଲା। ମାମା ମୋ ପାଇଁ ସାଣ୍ଡୱିଚ ତିଆରି କରିଛ? ନା ଲୋ ପୁଅ, ଆଜି ମୁଁ କରିନି, କାଲିକୁ ତତେ କରିଦେବି। ମାମା ତୁମକୁ ସକାଳୁ କହିଥିଲି ମୁଁ ଆସିଲେ ସାଣ୍ଡୱିଚ ଖାଇବି ବୋଲି। ତୁମେ କ'ଣ ପାଇଁ ତିଆରି କରିନ? ତୁମେ ଜମାରୁ ଭଲ ନୁହେଁ। ତୁମେ ଭାରି ଖରାପ ମାମା, ଭାରି ବଦମାସ ମାମା। ମୋ ପାଇଁ ସାଣ୍ଡୱିଚ ତିଆରି କରିଦଉନ? ଯୋଗୁ, ତୋ ମୁହଁ ତ ବହୁତ ହୋଇଗଲାଣି। ରାନୁ କାଉର କଥା ନ ମାନି ଯୋଗୁ କାଉ ରାନୁ କାଉକୁ ଆହୁରି ଚିଡ଼େଇ ଦେଲା। ରାନୁ କାଉ କିଛି ନ ଭାବିକି ଯୋଗୁ କାଉକୁ ଗୋଟିଏ ଚାପୁଡ଼ା ମାରିଦେଲା। ଯାହାର ବାପା ମା ନାହାନ୍ତି ତାକୁ ଯାଇ ପଚାରିବୁ ବାପା ମା କ'ଣ? ତୋ ପାଇଁ ଆମେ ଦିନ ରାତି ଖଟି ଖଟି ମରୁଛୁ, ତୁ ଏଠି ମୁହଁ ବାହାର କରୁଛୁ। ତୁମ ବଢ଼ିଆ ମାମା ମୋର ଦରକାର ନାହିଁ। ତୁମେ ଭାରି ଖରାପ ମାମା, ଭାରି ବଦମାସ ମାମା। ବିଗିଡ଼ି ଯାଇଥିବା ଯୋଗୁ କାଉ ତା ମାମାକୁ ଏମିତି ମୁହଁ ବାହାର କରି ସେଠାରୁ ଉଡ଼ି ଚାଲିଗଲା। ଯୋଗୁ କାଉ ସେଠାରୁ ଉଡ଼ି ଯାଇ ବସଷ୍ଟାଣ୍ଡରେ ଯାଇ ବସିଲା। ମୋ ମାମା ମୋତେ ମାରିଲେ ମୁଁ ଆଜି ଜମାରୁ ଘରକୁ ଯିବିନି। ମୋତେ ଯିଏ କହିଲେ ବି ମୁଁ ଜମାରୁ ଯିବିନି। ବାପା ବି ମାମାକୁ କିଛି କହୁନାହାନ୍ତି। ସେ ଭାରି ମୋତେ ମାରୁଛନ୍ତି, ଗାଳି କରୁଛନ୍ତି। ଯିଏ କହୁ ମୁଁ ଆଜି ଜମାରୁ ଘରକୁ ଯିବିନି। ପୁଅ ଯୋଗୁ, ତୁ ଏଠି କ'ଣ ପାଇଁ ବସିଛୁ? ଚାଲ ମୁଁ ତତେ ତମ ଘରେ ନେଇ ଛାଡ଼ିଦେବି। ପାରା ଅଙ୍କଲ ତୁମେ ଯାଅ, ମୋର ମାଉସୀ ଆସିବେ ତ ମୁଁ ଏଠି ଅପେକ୍ଷା କରିଛି। ମାଉସୀ ଆସିଲେ ମୁଁ ନେଇକି ଘରକୁ ଚାଲିଯିବି। ତୁମେ ଏଠୁ ଚାଲିଯାଅ। ଯୋଗୁ କାଉ ପାରାକୁ ଏମିତି ମିଛ କଥା କହିଲା। ତାପରେ ସନ୍ଧ୍ୟା ହେଇଗଲା। ତାପରେ ସାନୁ କାଉ କାମ ସାରିକି ଘରକୁ ଫେରିଲା। ଜାଣିଛ ସାନୁ କାଉ, ଆଜି ଯୋଗୁ ସାଣ୍ଡୱିଚ ଖାଇବ କହି ବହୁତ ଜିଦି କରୁଥିଲା। ମୁଁ ତାକୁ କହିଲି କାଲି ସାଣ୍ଡୱିଚ ତିଆରି କରିଦେବି, କିନ୍ତୁ ସେ ବହୁତ ଅବୁଝା ହେଇକି ବହୁତ ମୁହଁ ବାହାର କରିଲା। ଗୋଟିଏ ଚାପୁଡ଼ା ମାରିଦେଲି ଯେ ଏ ଯାଇ ଘରକୁ ଫେରିନି। ରାନୁ, ଯୋଗୁକୁ ତ ଆମେ ହିଁ ବିଗାଡ଼ିଛେ। ସେପଟେ ଚଢ଼େଇ ଛୁଆକୁ ଦେଖ, ତା ମାମାର ସବୁ କଥା ମାନୁଛି, ଘରର ସବୁ କାମ କରୁଛି, ଜଙ୍ଗଲକୁ ଯାଇ କାଠ ବି ଆଣୁଛି। ଆରେ ଛୋଟ କାଉ, ତୁ ଏଠି କ'ଣ ପାଇଁ ବସିଛୁ? ମୋତେ ଲାଗୁଛି ତୁ ଘରେ ବୋଧେ ଝଗଡ଼ା କରି ଆସିଛୁ। ହେଲେ ଚିଲ ଆଣ୍ଟି ତମେ କେମିତି ଜାଣିଲ? ହଁ, ମୁଁ ଜାଣିପାରିଲି। ଯେଉଁ ପିଲା ଘର ଛାଡ଼ିକି ଆସନ୍ତି ସେମାନେ ମୋ ପାଖକୁ ଚାଲିଯାଆନ୍ତି। ମୁଁ ସେମାନଙ୍କୁ ଟେଷ୍ଟି ଟେଷ୍ଟି ଖାଇବାକୁ ଦିଏ, ଆଉ ଝୁଲଣାରେ ବି ଝୁଲେଇ ଦିଏ, ଆଉ ବଡ଼ ବଡ଼ ଝୁଲଣାରେ ସେମାନଙ୍କୁ ନେଇ ପୋଷାଏ। ହଁ ହଁ ଆଣ୍ଟି ତମେ ଠିକ କହିଲ। ମୁଁ ଘରେ ଝଗଡ଼ା କରି ରାଗିକି ପଳେଇ ଆସିଛି। ଛୋଟ କାଉ, ତୋ ଭଉଣୀ ସହିତ ନା ତୋ ମା ସହିତ? ଚିଲ ଆଣ୍ଟି ମୋର ଭଉଣୀ କେହି ନାହାନ୍ତି। ମୁଁ ମୋ ମାମା ସହିତ ଝଗଡ଼ା କରି ଆସିଛି। ହଁ, ତାହେଲେ ଚାଲ ମୋ ସାଥିରେ, ମୁଁ ତୋତେ ସବୁ କିଛି ଦେବି। ତାପରେ ସେ ଦୁଷ୍ଟ ଚିଲ ଯୋଗୁକୁ ନେଇ ଚାଲିଗଲା। ଆଉ ଏପଟେ ସାନୁ କାଉ ଯୋଗୁ କାଉକୁ ପୁରା ଜଙ୍ଗଲଟା ସାରା ଖୋଜି ସାରିଦେଲା। ହେଲେ ଯୋଗୁ କାଉ ତାକୁ କେଉଁଠୁ ବି ମିଳିଲା ନାହିଁ। ଆରେ ସାଙ୍ଗ ସାନୁ କାଉ, ତୋ ପୁଅକୁ ଆଜି ବସଷ୍ଟାଣ୍ଡରେ ବସିବାର ଦେଖିଥିଲି। ତାପରେ ପାରାଠାରୁ ଏକଥା ଶୁଣି ସାରିବା ପରେ ସାନୁ କାଉର ପାଦ ତଳୁ ମାଟି ଖସିଯାଏ। କ'ଣ କହୁଛୁ ପରା? ଯୋଗୁକୁ ଆଜି ବସଷ୍ଟାଣ୍ଡରେ ଦେଖିଥିଲୁ? ସିଏ ଆଜି ତା ମାମା ସହିତ ଝଗଡ଼ା କରି ଆସିଛି। ଆରେ ସାଙ୍ଗ, ମୁଁ ତାକୁ କହିଲି ଚାଲ ପୁଅ, ମୁଁ ତୁମକୁ ନେଇ ତୁମ ଘରେ ନେଇ ଛାଡ଼ିଦେବି। ସିଏ କହିଲା ମୁଁ ମୋ ମାଉସୀକୁ ନେବା ପାଇଁ ଆସିଛି। ପାରାଠାରୁ ଏକଥା ଶୁଣିଲା ପରେ ସାନୁ କାଉ ଜଲ୍ଦି ଜଲ୍ଦି ଘରକୁ ଉଡ଼ିଲା। ଆଲୋ ରାନୁ, ତୁ ଜାଣିଛୁ ଯୋଗୁ ଆମର ଘର ଛାଡ଼ି ଚାଲିଯାଇଛି। ହଁ, ଚାଲିଯାଇଛି ଯୋଗୁ। ଆଲୋ ଲୋ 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 ଲୋ, କ'ଣ କହୁଛୁ ସାନୁ? କିଏ ତୋତେ କହିଲା? ପାରା। ହଁ ରାନୁ, ପାରା ମୋତେ କହିଲା। ପାରା ହିଁ ଦେଖିଥିଲା ଯୋଗୁ ଆମର ବସଷ୍ଟାଣ୍ଡରେ ବସିଥିଲା। ହାୟ ହାୟ ହାୟ, ମୁଁ କ'ଣ କରିଦେଲି? ମୋ ନିଜ ହାତରେ କ'ଣ କରିଦେଲି? ହାୟ, ମୋ ପୁଅ କୁଆଡ଼େ ଗଲା? କାହିଁ ମୁଁ ତାକୁ ମାରୁଥିଲି? ମୁଁ ଯଦି ଆଗୁଆ ଜାଣିଥାନ୍ତି ମୁଁ କ'ଣ ମାରିଥାନ୍ତି? ମୋ ପୁଅ ମୋତେ ଖାଲି ଗାଳି କରିଥିଲା। ହେ ଭଗବାନ, କି କପାଳ ମୋର। ତାପରେ ରାନୁ କାଉ ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ ନିଜକୁ ଦୋଷୀ କଲା। ସେଇଟା ରାତି ସମୟ ଥିଲା, ସେଥିପାଇଁ ଯୋଗୁର ବାପା ମା ଯୋଗୁକୁ ଖୋଜିବାକୁ
କୁଆଡ଼େ ଯାଇପାରୁନଥିଲେ। ସେଥିପାଇଁ ଘର ଭିତରେ ଖାଲି ସେମିତି କାନ୍ଦୁଥିଲେ। ତାପରେ ସିଆଡ଼େ ଚିଲ ଜଗୁକୁ ଘରର ସବୁ କାମ କରାଉଥିଲା। ବାସନ ପାଖରୁ ଘର ପୋଛା ପର୍ଯ୍ୟନ୍ତ ସବୁ କାମ କରାଉଥିଲା। ଚିଲ ଆଣ୍ଟି ମୋତେ ଛାଡ଼ି ଦିଅ, ମୁଁ ମୋ ମାମା ପାଖକୁ ଯିବି। ତୁ ତ କହୁଥିଲୁ ତୋ ମାମା ବହୁତ ଖରାପ, ବହୁତ ବଦମାସ। ତୁ ସବୁ କାମ କର ଘରର, ମୁଁ ତୋତେ ଛାଡ଼ିବିନି। ଆରେ ମିଟୁ, ଆମର ଯୋଗୁ କାଉକୁ ଦେଖିଥିଲୁ କି ଏଇ ବସଷ୍ଟାଣ୍ଡରେ? ହଁ ସାନୁ କାଉ, କାଲି ସକାଳେ ଏଇଠି ଯୋଗୁ କାଉ ବସିଥିଲା ଆଉ ବୁଢ଼ୀ ଚିଲ ସାଙ୍ଗରେ କଥା ହଉଥିଲା। ହେ ଭଗବାନ, ସିଆଡ଼େ ଆମ ଜଗୁକୁ ବୁଢ଼ୀ ଚିଲ ନେଇଯାଇନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ପୁଅକୁ କେଉଁଠି ପାଇବି? ସାନୁ କାଉ, ତୁମେ କିଛି କର। ହଁ ରାନୁ କାଉ, ସେ ବୁଢ଼ୀ ଚିଲ ଆମ ଯୋଗୁକୁ ମାରି ଦେଇନି ତ? ତାପରେ ସେମାନେ ଜଙ୍ଗଲ ଭିତରକୁ ଖୋଜିବାକୁ ଗଲେ। ଚିଲ ଆଣ୍ଟି ମୋତେ ଛାଡ଼ି ଦିଅ, ମୋତେ ବହୁତ ଭୋକ ଲାଗୁଛି, ମୁଁ ମୋ ମାମା ପାଖକୁ ଯିବି। ଚୁପଚାପ ସବୁ କାମ କର। ତୁ ତ କହୁଥିଲୁ ତୋ ମାମା ବହୁତ ଖରାପ, ବହୁତ ବଦମାସ। ଏବେ କି ପାଇଁ କହୁଛୁ ତୋ ମାମା ପାଖକୁ ଯିବି? ଘର ଛାଡ଼ି ଆସିଥିବା ଛୁଆମାନଙ୍କୁ ମୁଁ ଏମିତି ଅତ୍ୟାଚାର କରେ? ସବୁ କାମ କର। କିଛି ଦିନ ପରେ ସେ ଚିଲର ଭଉଣୀ ତା ଘରକୁ ଆସିଲା। ଦେଖିଲା ସେ କାଉ ଛୁଆ ତାଙ୍କ ଘରେ ଅଛି। ସିଏ ପଚାରିଲା, ଆରେ କାଉ ଛୁଆଟି କିଏ? ୟାକୁ ତୁ କୋଉଠୁ ପାଇଲୁ? ହଁ ଭଉଣୀ, ୟାକୁ ମୁଁ ବସଷ୍ଟାଣ୍ଡରୁ ଆଣିଥିଲି। ଇଏ ଘର କାମ ସବୁ କରୁଛି। ତୁ କହୁଥିଲୁ ତ ଘର କାମ କରିବାକୁ କେହି ନାହାନ୍ତି, ୟାକୁ ତୁ ନେଇଯା, ଘରର ସବୁ କାମ କରିବ। ତୁ ସତ କହୁଛୁ? ହଁ, ବଢ଼ିଆ ହେଲା। ଏମିତିରେ ମୁଁ ତ କାମ ଟୋଟାଲି କରିପାରୁଥିଲିନି। ମୁଁ ୟାକୁ ନେଇଯାଉଛି। ତାପରେ ସେ ଚିଲ ତାକୁ ଘରକୁ ନେଇଗଲା। ତାପରେ ସେ ଅଟୋରୁ ଚିଲ ଆଉ କାଉ ଛୁଆ ଓହ୍ଲେଇଲେ। ସେଇ ଜଙ୍ଗଲରେ ଚଢ଼େଇ ଛୁଆ ବସିଥିଲା। କିନ୍ତୁ ସେ ଚଢ଼େଇ ଛୁଆ ଯୋଗୁକୁ ଦେଖିଲା। ସିଏ କହିଲା, ଏଇଟା ତ ରାନୁ ମାଉସୀଙ୍କ ପୁଅ ଜଗୁ। ସିଏ ତ କୁଆଡ଼େ ରାଗିକି ପଳେଇଥିଲା। ଟିକି ଚଢ଼େଇ ଚିଲ ପାଖକୁ ଗଲା। ଚିଲ ଆଣ୍ଟି, ତୁମେ ଜଗୁକୁ ନେଇ କୁଆଡ଼େ ଯାଉଛ? ଇଏ ଆମ ରାନୁ ମାଉସୀଙ୍କ ପୁଅ। ତୁମେ ଜଗୁକୁ ଛାଡ଼ି ଦିଅ, ମୁଁ ୟାକୁ ନେଇଯିବି ତାଙ୍କ ଘର। ଏଇ ଚଢ଼େଇ ଛୁଆ, ତୁ ପାଟି କରନି। ମୁଁ କ'ଣ ପାଇଁ ଏଇ କାଉ ଛୁଆକୁ ତତେ ଦେବି? ତୁ ଏଠୁ ପଳେଇ ଯା। ତାପରେ ଚଢ଼େଇ ଛୁଆ କିଛି ବୁଦ୍ଧି କରିକି ସେଠୁ ଚିଲେଇଲା, ରେ ପଳେଇ ଆସ, ଦୌଡ଼ି ଆସ ରେ, ଛୁଆ ଧରା ଚୋର, ଛୁଆ ଧରା ଚୋର, ଏଠି ଛୁଆ କିଡନାପ କରିକି ନେଇ ଯାଉଛନ୍ତି, ଦୌଡ଼ି ଆସ ରେ। ସେମିତି ଚିଲେଇଲା ବେଳକୁ ଚିଲ ସେଠୁ ପଳାଇଗଲା। ତାପରେ ଜଗୁକୁ ନେଇ ତା ଘରେ ନେଇ ଛାଡ଼ିଦେଲା। ସାନୁ କାଉ ଆଉ ରାନୁ କାଉ ଜଗୁକୁ ଦେଖି ବହୁତ ଖୁସି ହେଲେ। ହଁ ଚଢ଼େଇ ଛୁଆ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ଋଣ ଆମେ କେବେ ବି ସୁଝି ପାରିବୁନି। ନା ନା ରାନୁ ମାଉସୀ, ସେମିତି କୁହନି। ମୁଁ ଆସୁଛି ହେଲା। ତାପରେ ସାନୁ କାଉ ଆଉ ରାନୁ କାଉ ତାଙ୍କ ପୁଅକୁ ନେଇ ଖୁସିରେ ରହିଲେ। ହଁ ପିଲାମାନେ, କେବେ ବି ଘର ଛାଡ଼ି ଯିବନି। ଏମିତି ଛୁଆ ଧରି ନେଇଯିବେ। ହଁ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଦେବାଶିଷ କାର୍ଟୁନ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାହିଁକି ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।